बाजिला बीजेडी रो निर्वाचनी संख निर्वाचनी इस्ताहार प्रस्तुति पाई घरे घरे संख कार्यक्रम रो शुभारंभ करिछंती मुख्यमंत्री तथा बीजेडी सुप्रीमो नवीन पटनायक खोर्धा रो कंटिलो गांरु आरंभ होइतिबा एही कार्यक्रम माध्यम रे 86 लाख परिवारे पहुंची मतामत संग्रह करिवो बीजेडी हेले शासक दल रो कार्यक्रम को फ्लॉप शो बोली कहिछंती विरोधी बिजु जयंती रु बाजिला बीजेडी रो निर्वाचनी बिगु आरंभ हैला निर्वाचन इस्ताहार प्रस्तुति कार्यक्रम खोर्धा जटणी ब्लॉक प्रधान साई पंचायत कंटिलो गांरु घरे घरे संख कार्यक्रम रो शुभारंभ करिसंती मुख्यमंत्री नवीन पटनायक घरे घरे संख मतामत दियंती आपण पालन करंती नवीन कार्यक्रम माध्यम रे लोकंक पाखरे पहुंचिबो बीजेडी राज्यर 86 लाख परिवार को जाई मतामत संग्रह करिबो शासक दल आजिर कार्यक्रम अवसर रे नवीन कहिछंती जे भल मतामत देले ताको इस्ताहार रे स्थान दिया जिवो मतामत संग्रह पाई दल प्रस्तुत करिछि स्वतंत्र फॉर्म एहाकु चारि भागरे विभक्त करा जायछि प्रथम भागरे रहिछि 11 टी प्रचलित योजना केऊ योजना हितकर एवं केऊ योजना चालू रहिबा उचित से नै मत देबे जनता सेहिबलि द्वितीय भागरे रहिछि 10 टी योजना एथि मध्यरु केऊ कार्यक्रम पाई नवीन पटनायक अधिक कार्य करिवे ता उपरे मतामत संग्रह करिबो दल फॉर्मर तृतीय भागरे केन्द्रीय अवहेला नै रहिछि 9 टी विषय केऊ दाबीकु दृढ़तार सहित उपस्थापन करिबा दरकार से नै मतामत रखिबे जनता एवं शेष भागरे नुआ योजना संपर्क रे लोकंक मतामत रहि बहुत उत्साहित लागुचि बहुत एक्साइटेड भी अछि जे निजे सीएम हम व्यवस्था त सब जहाँ भी हमर कार्य योजना एवरीथिंग एक्सेट्रा एक्सेट्रा जहाँ भी अछि नवीन पटनायक हम ग्रामवासी को बहुत भलो अछि मैं भी घरे घरे जो शंखर प्रतिध्वनि मु सरपंच हिसाब से मोर जो गोष्ठी आउ अंगनवाड़ी कर्मी मानू नहीं कि बजाय रखी निर्वाचन समय रे ईवीएम मेसीन रे 100% बाहर घरे घरे शंख खोर्धा जिलार प्रत्येक निर्वाचन मंडली रे माननीय मुख्यमंत्री को 100% समर्थन सहयोग आम देवु हेले बीजेडी रो कार्यक्रम को कॉपी पेस्ट योजना बोली कहिछंती केंद्र मंत्री धर्मेंद्र प्रधान लोके एहाकु ग्रहण करिवे नाही एवं प्रभाव कोन रहिबो ताहा निर्वाचन परे जणा पडिबो बोली कहिछंती धर्मेंद्र सेपटे पीसीसी सभापति निरंजन पटनायक कहिछंती बीजेडी दुर्बल होई पडिछि तेणु लोकंक पाखकु जाई दल एबे सहारा लुछि 19 वर्ष परे परामर्श नबा पई मने पडिला ये तो आमो भारत की मन की बात प्रधानमंत्री आरंभ कले आमे ओडिसा रे जन परामर्श यात्रा कलु भाई माने आमको कॉपी करिवार नरेंद्र मोदी को कॉपी करले जदि से सफल हेबे तांको जे किछ तो नरेंद्र मोदी को सिखिले तां धन्यवाद से माने निज को दुर्बल बोली अनुभव करथोर से कथा पुनी कथा बदलु थई परंती कांग्रेस को फॉलो कर आपण कहउचंती से कहउतले हमर आवश्यकता नै एबे आपण कहउचंती से घर घर बुलीवार आवश्यकता आसीची तणु से निज को दुर्बल भाबी के को पाखे आसुची निर्वाचन तेणु पाग भिड़िले सबु दल यही क्रम लोक निकटतर बीजेडी आरंभ कर घरे घरे शख कार्यक्रम जटणी कैमेरामैन प्रशांत मंडल संतोष बारिक महेश प्रसाद नंद मनोज जेना और सुमंत सुंदर राय न्यूज 18 ओडिया बीजेपी सामिल होगापर एवं बैजयंत बैटल फिल्ड को नहीं चर्चा पुणी थे बैजयंत केन्द्रापड़ा लोकसभा आसन प्रार्थी हो पारती शंख चिन्हरु दुई दुई थर एहि आसनरु जितिथिबा बैजयंतक पई एथर किंतु केन्द्रापड़ा दखल एते सहज हेबनी बीजेपी बैजयंतक स्वागत करिथिबा बेले बीजेडी कहिछि कोनोसी प्रभाव पड़िबो नाही बैजयंतक बैटल ग्राउंड कु नै चर्चा केन्द्रापड़ारु पुणी प्रार्थी होई परंती बैजयंत शंखगढ़ रे पद्म फुटाई पारिबे कि बैजयंत ना अन्य स्थान खोजुछंती पूर्वतन सांसद लगातार तृतीय थर पर केन्द्रापड़ा लोकसभा आसन प्रार्थी हो पारती बैजयंत पंडा बीजेपी प्रार्थी करने चर्चा जोर धरी
2009-2014 ରେ କେନ୍ଦ୍ରାପଡ଼ାରୁ ସହଜରେ ବିଜୟ ହାସଲ କରିଥିଲେ ବୈଜୟନ୍ତ। ସାଂସଦ ପଦରୁ ଇସ୍ତଫା ଦେବା ପରେ ବି ନିୟମିତ କେନ୍ଦ୍ରାପଡ଼ା ଗସ୍ତ କରୁଛନ୍ତି ବୈଜୟନ୍ତ। ଜନସମ୍ପର୍କ ବଜାୟ ରଖିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ବି ଯୋଗ ଦେଉଛନ୍ତି। ତେବେ 2019 ଲଢ଼େଇ ସହଜ ହେବନି ବୈଜୟନ୍ତଙ୍କ ପାଇଁ। ଏମିତି ବି କେନ୍ଦ୍ରାପଡ଼ା ହେଉଛି ବିଜେଡିର ଗଡ଼। ଏହି ଲୋକସଭା ନିର୍ବାଚନ ମଣ୍ଡଳୀର 7 ବିଧାନସଭା ଆସନରୁ 5 ବିଜେଡି କବ୍ଜାରେ, 2 କଂଗ୍ରେସ ହାତରେ। ତେବେ ପରିବର୍ତ୍ତିତ ରାଜନୈତିକ ଚିତ୍ରରେ ଆଗରୁ ଅଙ୍କ କଷିବା ବି ମୁସ୍କିଲ। ସେପଟେ ବୈଜୟନ୍ତଙ୍କୁ ଦଳକୁ ସ୍ୱାଗତ କରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରି କାଲି ଆମ ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କଲେ। ଆମେ ତାଙ୍କୁ ସ୍ୱାଗତ ଜଣାଇଲୁ ବି। ମୋର ପୁରା ବିଶ୍ୱାସ, ବୈଜୟନ୍ତ ବାବୁଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳକୁ ତୃଣମୂଳ ସ୍ତରରେ ଦୃଢ଼ କରିବ, ଆମ ଦଳ ପାଇଁ ଏକ ସହଯୋଗୀର ଭୂମିକା ସେ ରଖିବେ। ବୈଜୟନ୍ତ କେନ୍ଦ୍ରାପଡ଼ାରୁ ବିଜେପି ପ୍ରାର୍ଥୀ ହେଲେ ତାଙ୍କୁ କାଉଣ୍ଟର ପାଇଁ ବିଜେଡି ଓ କଂଗ୍ରେସ ଆରମ୍ଭ କରିଦେଇଛନ୍ତି ଅଙ୍କ କଷା। ଦୁଇଥର ଲୋକସଭା ସଦସ୍ୟ ସହିତ ପୂର୍ବରୁ 2-2 ଥର ରାଜ୍ୟସଭା ସଦସ୍ୟ ବି ଥିଲେ ବୈଜୟନ୍ତ। ବିଜେଡି ପୁଣି କହିଛି କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ କଂଗ୍ରେସର ଦାବି, କେନ୍ଦ୍ରାପଡ଼ାରୁ ଜିତିବ କଂଗ୍ରେସ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବହୁତ ଦିନରୁ ଜଣାଥିଲା ଯେ ସେ ବିଜେପି ସହିତ ହ୍ୟାଣ୍ଡ ଇନ୍ ଗ୍ଲୋଭ୍ ଅଛନ୍ତି ଏବଂ ସେହି ମର୍ମରେ ସେ ପାର୍ଲାମେଣ୍ଟରେ କାମ କରୁଥିଲେ। ତେଣୁ ବର୍ତ୍ତମାନ ଜଏନ୍ କରିବାରେ କିଛି ଆଶ୍ଚର୍ଯ୍ୟ ନାହିଁ। ବୈଜୟନ୍ତଙ୍କୁ ଛିଡ଼ା ହୁଅନ୍ତୁ, ଯିଏ ଛିଡ଼ା ହୁଅନ୍ତୁ, କେନ୍ଦ୍ରାପଡ଼ାର ପ୍ରଥମ ଥର ପାଇଁ କଂଗ୍ରେସ ସିଟ୍ ନେବ। 2019 ମହାସମର ପାଇଁ ପ୍ରସ୍ତୁତ 3 ଦଳ ହେଲେ ଲଢ଼େଇରେ କାହାର ହେଉଛି ଚିତାପଟ ଆଉ କିଏ ସାଜୁଛି ସେନାପତି, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ ମନୋଜ ଜେନା ଓ ବିକାଶ ମହାନ୍ତି, News18 ଓଡ଼ିଆ। ଦେଶର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ବୃହତ ସାମାଜିକ ସୁରକ୍ଷା ଯୋଜନା ସାରା ଦେଶରେ ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଅଧୀନରେ ରିକ୍ସା ଚାଳକ, ଉଠା ଦୋକାନୀ ଭଳି 150 ପ୍ରକାର ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନେ ଲାଭବାନ ହେବେ। ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରା। ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ବୃହତ ସାମାଜିକ ସୁରକ୍ଷା ଯୋଜନା ଦେଶରେ ଆରମ୍ଭ ହେଲା ଶ୍ରମିକଙ୍କ ପାଇଁ ପେନ୍ସନ୍ ଯୋଜନା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଗୁଜରାଟ ଅହମ୍ମଦାବାଦରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଜନା ଅଧୀନରେ ରିକ୍ସା ଚାଳକ, ଉଠା ଦୋକାନୀ, ମଧ୍ୟାହ୍ନ ଭୋଜନ ଶ୍ରମିକ, ଇଟାଭାଟିରେ କାମ କରୁଥିବା ଶ୍ରମିକ, ବିଡ଼ି ଶ୍ରମିକ ଭଳି ପ୍ରାୟ 150 ପ୍ରକାରର ଅଣସଂଗଠିତ କ୍ଷେତ୍ରର କାର୍ଯ୍ୟରତ ଶ୍ରମିକମାନେ ଲାଭବାନ ହୋଇପାରିବେ। 18-40 ବର୍ଷ ବୟସର ଅଣସଂଗଠିତ କ୍ଷେତ୍ରର ଶ୍ରମିକ ଯାହାଙ୍କ ମାସିକ ଆୟ 15,000 ଟଙ୍କା ବା ତାଠାରୁ କମ୍, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ହିତାଧିକାରୀଙ୍କୁ ବୟସ ଅନୁସାରେ ସର୍ବନିମ୍ନ 55 ଟଙ୍କା ଓ ସର୍ବାଧିକ 200 ଟଙ୍କା ଦେବାକୁ ପଡ଼ିବ। ସମାନ ପରିମାଣ ଅର୍ଥ ଦେବେ କେନ୍ଦ୍ର ସରକାର। ହିତାଧିକାରୀ 60 ବର୍ଷରେ ପହଞ୍ଚିବା ପରେ ମାସିକ 3,000 ଟଙ୍କା ପେନ୍ସନ୍ ପାଇବେ। ଅଗର ମୁଝେ ଏକ ବାକ୍ୟ ମେ କହନା ହୋଗା ତୋ ମେ କହୁଙ୍ଗା କି ଭାରତ କୋ ଜିନ୍ହୋନେ ନିର୍ମାଣ କର ରହେ ହୈ, ଭବ୍ୟ ଭାରତ କେ ସଚ୍ଚେ ଜୋ ନିର୍ମାତା ହୈ, ୟେ ହମାରୀ ଯୋଜନା ମେରେ ହିସାବ ସେ ମା ଭାରତୀ କେ ମଜଦୁରୋଁ କେ ପସିନେ କା ମା ଭାରତୀ କେ ମଜଦୁରୋଁ କେ ପସିନେ କା ମା ଭାରତୀ କେ ଭାଲ ପର ୟେ ତିଲକ କେ ସମାନ ହୈ। ଆଜ ମା ଭାରତୀ କୋ କଇ ପ୍ରକାର କେ ତିଲକ ହୁଏ ହୋଙ୍ଗେ, ବହୁତୋଁ ନେ ଅପନେ ରକ୍ତ ସେ ଭି ମା ଭାରତୀ କା ତିଲକ କିୟା ହୋଗା, ଲେକିନ ୟେ ଯୋଜନା ଐସି ହୈ କି ମେରେ ଦେଶ କେ 40-45 କରୋଡ ଶ୍ରମିକୋଁ କେ ପସିନୋଁ କା ପସିନେ କା ତିଲକ ଆଜ ମେ ମା ଭାରତୀ କେ ଭାଲ ପର କର ରହା। ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ 2 କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ଭୁବନେଶ୍ୱରର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଜନାର ବାସ୍ତବତା ଉପରେ ମତ ରଖିବା ସହିତ ନାମ ପଞ୍ଜୀକୃତ କରିଥିବା କିଛି ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିଥିଲେ। ସେହିଭଳି ରାଉରକେଲାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଓଡ଼ିଶାର 2 କୋଟିରୁ ଅଧିକ ଲୋକ ୟାର ଲାଭ ପାଇବେ। କୃଷି ଶ୍ରମିକ, ଦିନ ମଜୁରିଆ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଖଣିରେ କାମ କରୁଥିବା ଲୋକ, ରିକ୍ସାବାଲା, ଠେଲାବାଲା, ପେପର ବାଣ୍ଟୁଥିବା ଲୋକ,
ଘରୋଇ ସହଯୋଗ ଭାବେ କାମ କରୁଥିବା ଭଉଣୀମାନେ ଏସବୁ ଏହାର ଲାଭାର୍ଥୀ ହେବେ। ଏଥିରେ ସହଯୋଗୀର ଭୂମିକା ତୁଲାଇବା ଦରକାର, ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବା ଦରକାର। ବର୍ତ୍ତମାନ ଏଇଟାକୁ ଡିପୋଜିଟ୍ ଦେବା ଦ୍ୱାରା କଣ୍ଟ୍ରିବ୍ୟୁଟ ଭଲେଣ୍ଟ୍ରି କଣ୍ଟ୍ରିବ୍ୟୁସନ୍ ଦେବା ଦ୍ୱାରା ଆପଣଙ୍କର ଏକ ସିକ୍ୟୁରିଟି କଭର ଏବେ ଆପଣଙ୍କର ଏଥିରେ ହେଉଛି, ପେନ୍ସନ୍ କଭର ହେବ ଏବଂ ଏଥିରେ ପ୍ରାୟ ପ୍ରାୟ 20 କୋଟି ଲୋକ ଲାଭାନ୍ୱିତ ହେବେ। ଆମେ ଇସମେ ବହୁତ ଖୁସ୍ ହେଉ କି ପ୍ରାଇମ୍ ମିନିଷ୍ଟର ମତଲବ ଯେ ହମ ଲୋକ ଅସଂଗଠିତ କେନ୍ଦ୍ର ମେ କାମ କରତେ ହେଁ ତ ହମ ଲୋକ ପେନ୍ସନ୍ ମିଳେଗା ଯୋ କି ଓନ୍ଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଲୋକ ମିଳିତା ହେଁ। ଏ ଯୋଜନା ବିଷୟରେ ବୁଝିଲି, ଆମ ଅଫିସକୁ ସାର୍ ମାନେ ଆସିଥିଲେ ଆଉ ମୋତେ ବହୁତ ଭଲ ଲାଗିଲା ଏ ଯୋଜନା ପାଇଁ, ତ ମୁଁ ଏଇ ଯୋଜନାରେ ମାନେ ଯୋଗଦାନ ଦେବା ପାଇଁ ମୁଁ ଇଚ୍ଛୁକ ହେଲି। ଏହି ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀ କୌଣସି କାରଣରୁ ନିୟମିତ ଦେୟ ଦାଖଲ ନ କରିପାରିଲେ ପରବର୍ତ୍ତୀ ସମୟରେ ଏକାଥରେ ଦେୟ ମଧ୍ୟ ଦାଖଲ କରିପାରିବେ। ରାଉରକେଲାରୁ ଅମିୟ ପରିଡ଼ା ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, News18 ଓଡ଼ିଆ। ଆଜି ମନ୍ତ୍ରୀ ପରିଷଦ ବୈଠକରେ କ'ଣ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଖବର ଦେଖିବା, କିନ୍ତୁ ସମୟ ବୁଲେଟିନ୍ରେ ଏକ ବ୍ରେକ୍ ରଖ। ଓଡ଼ିଶାବାସୀ ମୋର ପରିବାର, ମନ୍ତ୍ରୀ ପରିଷଦ ବୈଠକରେ ଏହି ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କହିଛନ୍ତି 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ଆଉ ପରିବାରକୁ ଦେଇଥିବା ପ୍ରତିଶ୍ରତି ମୁଁ ପୂରଣ କରିବି ବୋଲି କହିଛନ୍ତି ନବୀନ। ଏହା ସହିତ ରାଜ୍ୟର ବିକାଶରେ ସହଯୋଗ କରିଥିବାରୁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଏହା ଥିଲା ବିଜେଡି ସରକାର ଶେଷ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ବିଭିନ୍ନ ସବୁ ବିଭାଗର ମନ୍ତ୍ରୀଙ୍କ ସହ ବିଧାୟକମାନେ ଉପସ୍ଥିତ ଥିଲେ। ଇନ୍ ଦି ଇୟର 2014 ଇନ୍ ମେ ଆଫ୍ଟର ଦି ଇଲେକ୍ସନ୍ସ ୱି ଷ୍ଟାର୍ଟେଡ୍ ୱର୍କିଂ ଅନ୍ ଆୱର ମ୍ୟାନିଫେଷ୍ଟୋ ଆଣ୍ଡ ଏଭ୍ରି ଇୟର ଇନ୍ ମେ ୱି ହାଭ୍ ବିନ୍ ରିଭ୍ୟୁଇଂ the work that we've done in the manifesto. Today I presented to the Council of Ministers all the work that we've achieved in the manifesto. Some of the highlights of our manifesto promises and achievements I presented before the people of Odisha today through the Council of Ministers. ପ୍ରତି ମୁହୂର୍ତ୍ତରେ ବିପଦ, ବିପଦ ସଂକୁଳ ଅବସ୍ଥାରେ ନବରଙ୍ଗପୁର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳରେ ନଦୀ ପାର ହେଉଛନ୍ତି ବାରଖଣ୍ଡ ଗାଁର ଲୋକେ। ରୋଗୀ ହୁଅନ୍ତୁ କି ଛୋଟ ପିଲା, ଭଙ୍ଗା ଦଦରା ଦେଶୀ ଡଙ୍ଗା ହିଁ ସମସ୍ତଙ୍କ ଭରସା। ଆଉ ବର୍ଷା ଦିନ ଆସିଲେ ଭଗବାନଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତି ଲୋକେ। ବାଜି ଲାଗୁଛି ଜୀବନ, ପ୍ରତିଦିନ ଏମିତି ବିପଦପୂର୍ଣ୍ଣ ଢଙ୍ଗରେ ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ଦୁଇ ଜିଲ୍ଲାର ବାରଖଣ୍ଡ ଗାଁ ଲୋକେ। ନବରଙ୍ଗପୁର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳ ଏବଂ କଳାହାଣ୍ଡି ଜିଲ୍ଲାର 12 ଗାଁର ଲୋକେ ପ୍ରତିଦିନ ଏହି ଦେଶୀ ଡଙ୍ଗା ଉପରେ ଭରସା କରିବାକୁ ବାଧ୍ୟ, କାରଣ ହାଟ ସଉଦା କରିବାକୁ ହେଲେ ଆସିବାକୁ ପଡ଼ୁଛି ନଦୀ ପାଖକୁ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ମୂର୍ତ୍ତିକୁ ସାଥିରେ ଧରି ଯାଆସ କରନ୍ତି ବିଚ୍ଛିନ୍ନା ଅଞ୍ଚଳର ଏହି ଲୋକେ। ବର୍ଷ ବର୍ଷ ଧରି ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି ଏହି ବାରଖଣ୍ଡ ଗ୍ରାମବାସୀ। ବିଚ୍ଛିନ୍ନାଞ୍ଚଳ ଭିତରେ ରହୁଥିବା ଏହି ବାରଖଣ୍ଡ ଗ୍ରାମବାସୀଙ୍କ ଏକମାତ୍ର ଭରସା ହେଉଛି ଦେଶୀ ଡଙ୍ଗା ବା ଫଟିଲା ଡଙ୍ଗା। ଏହି ଡଙ୍ଗାରେ ପ୍ରତିଦିନ ସେମାନେ ନିଜ ଜୀବନକୁ ହାତରେ ଧରି ପ୍ରତିଦିନ ଯିବା ଆସିବା କରନ୍ତି ହାଟ ବଜାର ଏବଂ ହସ୍ପିଟାଲ। ଇନ୍ଦ୍ରାବତୀର ଜଳଭଣ୍ଡାର ଅକାତ କାତ ପାଣି, ଜୀବନ ଜୀବିକା ପାଇଁ ଏହି ଭଙ୍ଗା ଦଦରା ଦେଶୀ ଡଙ୍ଗା ହିଁ ଭରସା। ନଈ ସେ ପାଖରେ ବେଣାଖମ୍ବାର ହାଟ, ବର୍ଷା ହେଉ କି ଝଡ଼ ବତାସ, ଦୈନନ୍ଦିନ ଚଳନୀ ସାମଗ୍ରୀ ପାଇଁ ନଦୀ ପାର ହୁଅନ୍ତି ଲୋକେ। ଦେହପା ଖରାପ ହେଲେ ଏକମାତ୍ର ଭରସା ନଦୀ ଏପାଖରେ ଥିବା ତେନ୍ତୁଳି ଖୁଣ୍ଟି ସ୍ୱାସ୍ଥ୍ୟ କେନ୍ଦ୍ର, ତେଣୁ ଡଙ୍ଗାରେ ରୋଗୀଙ୍କୁ ଭଗବାନଙ୍କ ଭରସାରେ ଆଣନ୍ତି ଲୋକେ। କିଛି ବର୍ଷ ତଳେ ଏଠାରେ ଡଙ୍ଗା ବୁଡ଼ିରେ ଜୀବନ ବି ଯାଇଛି। ସେପଟେ ତ ସାର୍ ହାଟବାଟ କିଛି ନାହିଁ, ଆମର ଏଇ ଶନିବାର ବଜାର ଆସିଲେ ଆଗ ଆମର ହାଟବାଟ ହେଉଛି, ଆର୍ ନ ଆସିଲେ କେମିତି କରିବୁ ସାର୍? କାହିଁରେ ଆସୁଛ? ଲଞ୍ଚ ତ ସାର୍ ଏପଟେ ପଡ଼ୁନାହିଁ ସାର୍, ଡଙ୍ଗାରେ କାଠ ଡଙ୍ଗାରେ ଧରି ପଳେଇ ଆସୁଛୁ। ଭୟ ଲାଗିଲେ କି ସେ ଲମି ଆଗୁ ଆର୍ ଛାଡ଼ି ହେବ, ତାକି ଯଦି ନ ଆସିଲେ ତ ସାର୍ ଆମର ପେଟ ମରିଯିବ। ଆମେ ନହିବା କିନ୍ତୁ ଡଙ୍ଗା ଧରିକରି ଭିଜିବୁ, କିଣି ଆଣିକରି ଖାଇବୁ, ନ ଯିବାର ତ ଆମର ଉପାୟ ନାହିଁ। ଆମେ ଇଆଡ଼େ 3 ଜିପିର ଲୋକ, ସବୁବେଳେ ଡଙ୍ଗାରେ ଯିବା ଆସିବା କରୁଥାଉ,
ତ ଆମେ ସରକାରକୁ ବହୁତ ଜଣାଇଲା ପରେ ବି ଇଆଡ଼େ ଗୋଟେ ବ୍ରିଜ୍ ବି ବ୍ୟବସ୍ଥା କରାଯାଉ ନାହିଁ କି ଗୋଟେ ଲଞ୍ଚ ବି ବ୍ୟବସ୍ଥା କରିଥିଲେ ଆମେ ସେମାନଙ୍କ ପାଖରେ ଟିକେ ଉପକୃତ ହୋଇଥାନ୍ତେ। ଥରେ ଥରେ ଦୁଇ ଥର ଏମିତି ବହୁତ ଗୁଡ଼ାଏ ଥର ଡଙ୍ଗା ବି ପଲଟେଇ ସାରିଲାଣି। ବର୍ଷା ଦିନେ ଆହୁରି ଭୟାନକ ହୋଇ ଉଠେ ନଦୀ, ଜୀବନକୁ ବାଜି ଲଗାଇ ପିଲାଛୁଆଙ୍କୁ ଧରି ନଦୀ ପାର ହୁଅନ୍ତି ଲୋକେ। ଉପଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ଯନ୍ତ୍ରଚାଳିତ ବୋଟ୍ ବନ୍ଦୋବସ୍ତ କରିବ ପ୍ରଶାସନ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ଉପଜିଲ୍ଲାପାଳ। ଇନଫର୍ମେସନ୍ ପାଇଲା ପରେ ବିଡ଼ିଓଙ୍କ ସାଙ୍ଗରେ ମୁଁ କଥା ହୋଇଥିଲି ଏବଂ ବିଡ଼ିଓଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି ସେଇଟାକୁ ସେ ଇନକ୍ୱାରି କରିବେ। ଇନକ୍ୱାରି କରି ରିପୋର୍ଟ ଦେଲା ପରେ କେତେଟା ଗାଁ ଏମିତି ଆଫେକ୍ଟ ହେଉଛନ୍ତି ଏବଂ କେତେଟା ଫ୍ୟାମିଲି ଅଛନ୍ତି ତାକୁ ଦେଖିକରି ଆମେ ସରକାରଙ୍କୁ ପ୍ରପୋଜାଲ୍ ଦେବା, ଯେମିତିକି ସେମାନେ ଆଉ ଗୋଟେ ବୋଟ୍ ପାଇପାରିବେ ଏବଂ ସେଥିରେ ସେମାନେ ଯିବା ଆସିବା କରିପାରିବେ। ଯେଉଁପର୍ଯ୍ୟନ୍ତ ଆମେ ବ୍ୟବସ୍ଥା ନ କରୁଛୁ ସେପର୍ଯ୍ୟନ୍ତ ସେମାନେ ଟିକିଏ ତାଙ୍କୁ ଅପେକ୍ଷା କରିବା ପାଇଁ କହୁଛୁ ଏବଂ ସରକାରଙ୍କୁ ଆମେ ଏଥିରେ ପଦକ୍ଷେପ ନେବା ପାଇଁ ଆମେ ପ୍ରସ୍ତାବ ଦେଉ। ଏଠି ପାଦେ ପାଦେ ମୃତ୍ୟୁ, ଜୀବନ ଜୀବିକା ପାଇଁ ଯେଉଁଭଳି ଢଙ୍ଗରେ ଏଠି ଲୋକେ ନଦୀ ପାର ହେଉଛନ୍ତି, କେଉଁ ମୁହୂର୍ତ୍ତରେ ଘଟିପାରେ ଘଟଣା? ନବରଙ୍ଗପୁର ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲାର ଶୁଣାଣି ହୋଇଛି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। ରିପୋର୍ଟ ଅନୁଧ୍ୟାନ ପରେ 4 ସପ୍ତାହରେ ସମସ୍ତ ପକ୍ଷଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା April 2 ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ନୂତନ ଭାବେ ନିଯୁକ୍ତ ହୋଇଥିବା ଆମିକସ୍ କ୍ୟୁରି ରଞ୍ଜିତ କୁମାର ଓ ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗ୍ରାନୀ ଏହି ମାମଲାରେ ଜଡ଼ିତ ଥିବା ସମସ୍ତ ପକ୍ଷଙ୍କୁ ଶୁଣିବା ପାଇଁ ଗତ February 22 and 23 ଓଡ଼ିଶା ଆସିଥିଲେ। ସମସ୍ତଙ୍କ ସହ ଆଲୋଚନା କରିବା ପରେ ହସ୍ତଗତ ହୋଇଥିବା ରିପୋର୍ଟକୁ ଆଜି ସୁପ୍ରିମକୋର୍ଟକୁ ପ୍ରଦାନ କରିଛନ୍ତି। ଶଙ୍କରାଚାର୍ଯ୍ୟ ଆ ଭିତରେ ପକ୍ଷଭୁକ୍ତ ହେବାକୁ ଚାହୁଁଛନ୍ତି, ସେ ତାଙ୍କର କୌଣସି ଜିନିଷ ଆ ଭିତରେ କହିବାକୁ ଚାହୁଁଛନ୍ତି, ସୋ ସିଏ ତାଙ୍କର କ'ଣ ଉପସ୍ଥାପନ କରିବ ତାକୁ ଆମେ ଦେଖିବା ଦରକାର କି କ'ଣ ସେ ଆକ୍ଚୁଆଲି ଦେଉଛନ୍ତି। ପ୍ଲସ୍ ତାଙ୍କୁ କୁହାଯାଇଥିଲା କି ସିଏ ଏଇ 4 weeks ଭିତରେ ରିପ୍ଲାଏ ବି ଦେବେ ଯେଉଁ ରିପୋର୍ଟ ଦେଇଛନ୍ତି ଆପଣଙ୍କର ଆମିକସ୍ କ୍ୟୁରି। ସୋ ପରବର୍ତ୍ତୀ ଶୁଣାଣି April 2 ଅଛି, ସୋ ତା ଭିତରେ ଦେଖିବା କ'ଣ କିଏ ରିପୋର୍ଟ କ'ଣ ଦେଉଛନ୍ତି, ଇଏ ରିପ୍ଲାଏ କ'ଣ ଦେଉଛନ୍ତି। ଆମର କୋର୍ଟ ସବୁ ଶୁଣାଣିରେ କହିଛନ୍ତି ଯେ ନାହିଁ, ସମସ୍ତ ପକ୍ଷ ସେମାନେ ତାଙ୍କର ଜବାବ ଦେଇପାରିବେ ଏବଂ ଆମେଶ କରି ଶ୍ରୀ ମନ୍ଦିର ଯେଉଁ ଯାଇଥିଲେ ଶ୍ରୀମନ୍ଦିର ସିଏ ସମସ୍ତ ଜିନିଷ ଅନୁଧ୍ୟାନ କରି ତାଙ୍କ ରିପୋର୍ଟ ବି କରିଛନ୍ତି। ସମସ୍ତ ଜିନିଷକୁ ଦେଖା ହେଇକରି ସମସ୍ତ ଜିନିଷକୁ ଆଲୋଚନା ହେଇକି ନିଶ୍ଚିତ ଭାବରେ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୋଟେ ଯାହା ବିଚାର ଆସିବ ନିଶ୍ଚିତ ଭାବରେ, କାହିଁକିନା ସେବାୟତଙ୍କ ସପକ୍ଷ ଏଥର ନିର୍ବାଚନ ଲଢ଼ିବେନି ତଥାଗତ ଶତପଥୀ। News18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ସାଂସଦ ତଥାଗତ ଶତପଥୀ। ତେବେ ନିର୍ବାଚନ ନ ଲଢ଼ିବାର କାରଣ ସ୍ପଷ୍ଟ କରିନାହାନ୍ତି ତଥାଗତ, କିନ୍ତୁ କହିଛନ୍ତି ବିଜୁ ବାବୁ ମୋତେ ରାଜନୀତିକୁ ଆଣିଥିଲେ, ସେଥିପାଇଁ ସେ ଏଭଳି ନିଷ୍ପତ୍ତି ନେଲେ। 4 ଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ତଥାଗତ। ରାଜନୈତିକ ଦଳରେ ରହିବା ପାଇଁ କି ଇଚ୍ଛୁକ ନୁହେଁ, ଭବିଷ୍ୟତରେ ମଧ୍ୟ କୌଣସି ରାଜନୈତିକ ଦଳକୁ ମୁଁ ଯିବାର ପ୍ରଶ୍ନ ଉଠୁନାହିଁ। ଟିକେଟ୍ କାହାକୁ ମିଳିବ ନ ମିଳିବ ସେ କଥାଟି ଦଳର ନେତା ହିଁ କହିପାରିବେ, ସଭାପତି ଆମ ଦଳରେ କେବଳ ମାତ୍ର ଜଣେ ବ୍ୟକ୍ତି ଯିଏ କହିପାରିବେ ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ। ମୋ ପରିବାରର କେହି ରାଜନୀତିକୁ ଆସିବା ପାଇଁ ଇଚ୍ଛୁକ ନୁହେଁ। ବାଲେଶ୍ୱର ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଆଟାକ୍। ସୁବର୍ଣ୍ଣରେଖା ପୋର୍ଟ ହେଉ କିମ୍ବା ବାଲେଶ୍ୱର ରିଙ୍ଗ ରୋଡ୍ ହେଉ, ସବୁ କେନ୍ଦ୍ର ସରକାରଙ୍କ କାର୍ଯ୍ୟକୁ ରବୀନ୍ଦ୍ର ଜେନା ନିଜର ଯୋଜନା ବୋଲି କହିଛନ୍ତି। ଏପରିକି ସାରା ବାଲେଶ୍ୱରରେ ଏନେଇ ହୋର୍ଡିଂ ଲଗାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ। ବାଲେଶ୍ୱର ଏଲେଜ୍ର ଜଣେ ସାମାନ୍ୟ କର୍ମଚାରୀ କିଭଳି ହଜାର ହଜାର କୋଟି ଟଙ୍କାର ମାଲିକ ହୋଇପାରିଲେ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଚିଟ୍ଫଣ୍ଡ ଠକେଇରେ ସମ୍ପୃକ୍ତ ଥିଲାବେଳେ ବୁଲି ବୁଲିକିରି ବାଲେଶ୍ୱର ଜିଲ୍ଲା ଯାକ, ବାଲେଶ୍ୱର ଲୋକସଭା କ୍ଷେତ୍ର ଯାକ ବିରାଟ ବିରାଟ ହୋର୍ଡିଂ ମାରିକିରି ନିଜକୁ ଶ୍ରେଷ୍ଠ ସାଂସଦ କହିବା ସାଙ୍ଗେ ସାଙ୍ଗେ ଆହୁରି ବହୁତ ଗୁଡ଼େ ପ୍ରକଳ୍ପର କୃତିତ୍ୱ ନିଜ ଉପରକୁ ନେଉଛନ୍ତି। ତେବେ ଏନେଇ ଆମେ ସାଂସଦ ରବୀନ୍ଦ୍ର ଜେନାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ଆଗରେ ସେ କିଛି କହିବାକୁ ମନା କରିଦେଇଥିଲେ, କିନ୍ତୁ କହିଥିଲେ ଯେ ସମୟ ଆସିଲେ ସଠିକ୍ ଜବାବ ଦେବି। ସମୟ ହେଉଛି ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ News18 Odia.com। ନମସ୍କାର।